ଲାଞ୍ଚ ନିମନ୍ତେ ଡିମାଣ୍ଡ ଅର୍ଥ ଦେଇ ନପାରିବାରୁ ଗରିବ ହୋମଗାର୍ଡଙ୍କ ଚାକିରି କଲା। ହୋମଗାର୍ଡଙ୍କୁ ଫୋନ ଯୋଗେ ଅଫିସ ତରଫରୁ ଅର୍ଥ ମଗାଯାଉଥିବାର ଭିଡିଓ ହେଲା ଭାଇରାଲ। ଦୁର୍ନୀତି ଓ ଲାଞ୍ଚକର ମନୋଭାବ ସରକାରୀ ଅଧିକାରୀ ତଥା ବିଭିନ୍ନ କାର୍ଯ୍ୟାଳୟରେ ଏବେ ନୀତିଦିନିଆ ଘଟଣା ପାଲଟିଛି। ସବୁ ସରକାରୀ କାର୍ଯ୍ୟାଳୟରେ ଲାଞ୍ଚ କାରବାର ଏକ ଅଙ୍ଗ ପାଲଟିଛି। ଏମିତିକି ଲାଞ୍ଚ କାରବାରକୁ ରୋକିଥିବା ପୋଲିସ ବିଭାଗ ମଧ୍ୟ ଏଥିରୁ ବାଦ୍ ପଡ଼ିନି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲିଆପାଳର ଜଣେ ହୋମଗାର୍ଡଙ୍କ କ୍ଷେତ୍ରରେ। ଉପରିସ୍ଥ ଅଧିକାରୀଙ୍କ ଦାବି ମୁତାବକ ଲାଞ୍ଚ ଅର୍ଥ ଦେଇ ନପାରିବାରୁ ସବୁଦିନ ପାଇଁ ତାଙ୍କୁ ଚାକିରି ହରାଇବାକୁ ପଡ଼ିଛି, ଯାହାର ଅଧିକାରୀ ଜଣଙ୍କ ଲାଞ୍ଚ ମାଗୁଥିବାର ଅଡିଓ ଏବେ ଭାଇରାଲ ହୋଇଛି। ସାର୍ ନମସ୍କାର, ମୁଁ ସାର୍ ବାଲିଆପାଳ ପ୍ରଫୁଲ୍ଲ ବିଶ୍ୱ କହୁଥିଲି ସାର୍। ହୋମଗାର୍ଡ କଣ ପ୍ରଫୁଲ୍ଲ ବିଶ୍ୱ ନମ୍ବର କଣ ଦେଇଥିଲୁ ମତେ? ସେଟା କଣ ଆଉ ଗୋଟେ କିଛି ଲୋକ ଧରିଲା ସେଇ ଆମ ପୋଲିସ ଷ୍ଟାଫ୍ ବାଲିଆପାଳ ସାର୍। ସାର୍ ତୁ ଯୋଉ ନମ୍ବରଟା ମତେ ଦେଇଯାଇଥିଲୁ ଆଜ୍ଞା, ସେ ନମ୍ବରଟା ମୁଁ ଫୋନ୍ କରିଥିଲି କାଲି ନା ପରଦିନ, ତାକୁ ଗୋଟେ ଆଉ ଜଣେ କିଏ ଧରିଲା ହଉଛି ଗୋଟେ ଆମର ସେ ପୋଲିସ ଷ୍ଟାଫ୍ ଗୋଟେ କିଏ କହିଲା ହଁ ପୋଲିସ ଷ୍ଟାଫ୍ ବାଲିଆପାଳ କହୁଛି, କିନ୍ତୁ ପ୍ରଫୁଲ୍ଲ ବିଶ୍ୱ ମୁଁ ନୁହେଁ ସାର୍। ଆପଣ ଆଉ କିଏ ନମ୍ବର ଲେଖିଥିବେ ମୁଁ ଜାଣିନି ସାର୍। ଏଇଟା ତ ଯୋଉ ନମ୍ବରଟା ତୁ ଦେଇଥିଲୁ ସେଇଟା ତ ଫିଡିଂ କରିଥିଲି ସାର୍। 482-0052-62 ମୋ ନମ୍ବରଟା ଫିଡିଂ ଅଛି ପ୍ରଫୁଲ୍ଲ ବିଶ୍ୱାଳ ବୋଲି ବାଲିଆପାଳ, ସେ ନମ୍ବରକୁ ମୁଁ ମାରିଥିଲି କାଲି। ସେ କହିଲା ହଉଛି ଯେ ମୁଁ ନୁହେଁ ପ୍ରଫୁଲ୍ଲ ବିଶ୍ୱାଳ ସାର୍, କିନ୍ତୁ ମୁଁ ସେଇଠି କହିଥିଲା ଆପଣ କିଏ କହୁଛନ୍ତି? ମୁଁ କହିଲି ଏସ୍ ପି ଅଫିସର କହୁଛି, ଆପଣ ପୋଲିସ ଷ୍ଟାଫ୍ କି? କହିଲା ହଁ ହଁ ମୁଁ ପୋଲିସ ଷ୍ଟାଫ୍ ବାଲିଆପାଳ, କାଲି ସକାଳ ମୁଁ ଯାଉଛି ଅଫିସ ସେତେବେଳକୁ ଡିସ୍ଚାର୍ଜ ହେଇସାରନ୍ତି, କାଲିଠୁ ଡିଓ ହେଇସାରନ୍ତି, ଏସ୍ ପି ଅର୍ଡର୍ କରିଦେଇଛନ୍ତି ଡିସ୍ଚାର୍ଜ ହେଇ ହେଲା। ଆଜ୍ଞା ଆଜ୍ଞା, କାଲି ଡିଓ ହେଇ ନାହିଁ, ମୁଁ ସେ ଫାଇଲ୍ଟା ଆଞ୍ଚଳ ମାରିକି ରହୁଛି। ହଁ ସାର୍ କାଲି ମୁଁ ଯାଉଛି ସାର୍, ଦେଖା କରିବୁ ମୋର କିଛି କଥା କହିବାକୁ ହେବନି ହେଲା। ଆପଣଙ୍କୁ ଦେଖା କରିବି ତ? ହଁ ମୋତେ ଦେଖା କରିବି, ମୁଁ ଏସ୍ ପି ଥିଲା ବେଳେ ଏ ବାବୁ ହଁ ସାର୍ ଠିକ୍ ଅଛି, ମୁଁ ଫୋନ୍ କରିକି ଦେଖା କରିବି ଆଉ। ହଁ ହଁ ଆଜ୍ଞା, ହଁ ସାର୍ ସୂଚନାରୁ ପ୍ରକାଶ। ବାଲିଆପାଳ ଥାନା ଅନ୍ତର୍ଗତ ବାଇଟିଙ୍ଗିରି ଗ୍ରାମର ପ୍ରଫୁଲ୍ଲ ବିଶ୍ୱାଳ 1997 ଗୃହରକ୍ଷୀ ସଂସ୍ଥାରେ ଭର୍ତ୍ତି ହୋଇ ବାଲିଆପାଳ ଥାନାରେ କାର୍ଯ୍ୟ କରିଆସୁଥିବା ବେଳେ 2006 ପଦବୀତ ପାଇଁ ହୋମଗାର୍ଡ ପ୍ଲାଟୁନ୍ କମାଣ୍ଡର ଭାବରେ 28 ଫେବୃଆରୀ 2018 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। 27 ଜାନୁଆରୀ 2017 ତାଙ୍କର ଦେହ ଅସୁସ୍ଥ ହେବାରୁ ସେ ପ୍ରାୟ 5 ଡ୍ୟୁଟି କରିବାରେ ସକ୍ଷମ ହୋଇନଥିବା ବେଳେ କାର୍ଯ୍ୟାଳୟକୁ ଛୁଟି ଦରଖାସ୍ତ ଦେଇ ଛୁଟି ମଞ୍ଜୁର ପାଇଁ ନିବେଦନ କରିଥିଲେ। 2018 ଜାନୁଆରୀ 11 ଅନୁପସ୍ଥିତିରେ 1 କାରଣ ଦର୍ଶାଇ ନୋଟିସ୍ ଦିଆଯାଇଥିବା ବେଳେ ନୋଟିସ୍ର ଜବାବ ଦାଖଲ ସହ ଚାନ୍ଦିପୁର ଆଇଟିଆର୍ରେ 10,000 ପୋଷ୍ଟରେ କାର୍ଯ୍ୟ କରିଆସୁଥିଲେ। ସେ ମାସିକିଆ କୈଫତ 3 ଫେବୃଆରୀ 2018 ଉତ୍ତର ରିଜର୍ଭ ହୋମଗାର୍ଡ ଅଫିସରେ ଦାଖଲ କରିଥିବା ବେଳେ 9 ଫେବୃଆରୀ 2018 କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ ମନୋଜ କୁମାର ଦାଲଦି ଫୋନ୍ରେ ହୋମଗାର୍ଡ ପ୍ରଫୁଲ୍ଲଙ୍କ ସହିତ କଥା ହେବା ସହ ସେ କହିଲେ ଛଟେଇରୁ ବଞ୍ଚିତ ହେବାକୁ ହେଲେ 5,000 ନେବାକୁ ପଡ଼ିବ। ସେ ବାବଦରେ ହେଲା ମୁଁ 2010-1997 ହୋମଗାର୍ଡ଼ରେ ଭର୍ତ୍ତି ହୋଇଥିଲି। 2006 ପଦୋନ୍ନତି ପ୍ଲାଟୁନ୍ କମାଣ୍ଡର ଭାବେ ପଦୋନ୍ନତି ହୋଇଥିଲା। ତ 2017 ମୋର ଦେହ ଖରାପ ହୋଇଥିଲା, 4 ମୁଁ ଡ୍ୟୁଟି ଯାଇନଥିଲି। 2018 ଜାନୁଆରୀ ମାସରେ ମୋତେ ଗୋଟେ ସୁକଜ ନୋଟିସ୍ ମାଗିଲେ ଏସ୍ ପି ଅଫିସରୁ, ତାର ଉତ୍ତର ବି ମୁଁ ଦେଇଥିଲି। ସେ ମୋତେ କହିଲେ ଯେ 5,000 ତୋତେ ଦେବା ପାଇଁ ପଡ଼ିବ। ମୁଁ କହିଲି କ'ଣ ପାଇଁ ସାର୍? ନା ତୋର ଡିସ୍ଚାର୍ଜ ହେଇଛି, ମୁଁ ଏସ୍ପିଙ୍କି କହିକି ଫାଇଲ୍ ଚାପିକି ରଖିଛି। ମୁଁ ସେଇଠୁ କହିଲି ସାର୍ ଗରିବ ପିଲା, ମୁଁ ଏତେ ପଇସା କେଇଠୁ ଆଣିବି, ତେଣୁ 3,000 ମୁଁ ଦେବି। କିନ୍ତୁ ସେ ମୋ କଥା ଶୁଣିଲେଣି, କହିଲେ 5,000 କାଲି ଧରିକି ଆସିବ, ନହେଲେ ତ ଚାକିରି ପଳିଯିବ। ଏ କଥା କାହାକୁ କହିଲେ ତୋ ଚାକିରି ଯିବ, ମୋର କିଛି ହେବ ନାହିଁ। ତ ମୁଁ ପଇସା ଅକ୍ଷମ ହେବାରୁ ମୋତେ ଦୁନିଆ ଭାଷା କହିକି ବି ଗାଳିଲେ। ଏ ବିଷୟରେ ମୁଁ ଉପରିସ୍ଥ ଅଧିକାରୀ ଏସ୍ପି ମହାଶୟ, ଡିଜି ମହାଶୟ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହ ସଚିବ, ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ମୁଁ ଏ ବିଷୟରେ କ୍ୟାସେଟ୍ ସହିତ ଅଡ଼ିଓର ଏବଂ ମୋର ସମସ୍ତ ପ୍ରମାଣପତ୍ର ସବୁ ମୁଁ ପଠାଇଦେଲି, କିନ୍ତୁ କୌଣସି କଥା ମୋ ବିଷୟ କେହି ବୁଝିଲେ ନାହିଁ। ଆହୁରି ମଧ୍ୟ ସେ କହୁଛନ୍ତି କେବେଠୁ ତ ଡିସ୍ଚାର୍ଜ ଯୋଉ ହୁଅନ୍ତିନି ଫାଇଲ୍କୁ ମୁଁ ଗାଣିତଳି ଚାପି ଦେଇଛି, ଯାହା ଫୋନ୍ ରେକର୍ଡରେ ରହିଛି। ଏଠାରେ ସୂଚନାଯୋଗ୍ୟ ଶ୍ରୀ ବିଶ୍ୱାଳ 2,000 ଦେବାକୁ କହିଥିବା ବେଳେ ମନୋଜ ତାଲଦି ରାଜି ନ ହୋଇ ଏହି ଟଙ୍କାରେ ଅନ୍ୟମାନଙ୍କ ଭାଗ ଥିବା କହିଥିଲେ। 5,000 ଲାଞ୍ଚ ଦେଇ ନ ପାରିବାରୁ ଶେଷରେ 28 ଫେବୃଆରୀ 2018 ପ୍ରଫୁଲ୍ଲ ବିଶ୍ୱାଳଙ୍କୁ ଚାକିରୁ ବହିଷ୍କାର କରାଯାଇଥିଲା। ସାର୍ ନମସ୍କାର, ସାର୍ ମୁଁ ପ୍ରଫୁଲ୍ଲ ବିଶ୍ୱାଳ କହୁଥିଲି। କଣ ହେଲା?
ସାର୍ ଆଜି ଯିମି ସାର୍ ଆଜି ଯିମି ସାର୍ ଦୟାରୁ ମୁଁ ଅଛି ନା କଥା ଜଣେଇଦେନି ତୁ ବେଡିଂ ଆଣିକି ରଖିଥିବୁ କାଲିକି ରେଡି ହେଇକି ସଜବେଳକୁ ଯାଉଛୁ ମେସେଜ ଏକାଥରେ ଘରକୁ ଯିବୁ ହେଲା ସାର୍ ବେଡିଂଟା ବାନ୍ଧିକି ରେଡି ହେଇକି ଥା ତୋ ଦୟାରୁ ନା ମୁଁ ଆଜି ଯିମି କାଲି ଯିମି ତତେ ଭଲ କଥାଟା କହିନି ତତେ ଖରାପ ହେଲା ନାଙ୍ଗୁଳ ବୋହିକି ରହିଛୁ ନାଇଁ ତ କାଲି ସାର୍ ବାଲେଶ୍ୱର ବନ୍ଦ ଥିଲା ସାର୍ ସକାଳ କଣ ହେଲା ସେଇ ତ ବାଲେଶ୍ୱର ବନ୍ଦ ହେଲା କଣ ଦୁନିଆ ଯାକ ବନ୍ଦ ହେଇଯାଇଛି ନା ସଞ୍ଜବେଳେ ଆସିବି ସଞ୍ଜବେଳେ ଆସିବି ସନ୍ଧ୍ୟାବେଳେ ସାର୍ ଆଉ ଯାଇନି ସାର୍ ଆସିକି 9:30 ବେଳେ ଦୋକାନ ସାର୍ ପହଞ୍ଚ ଦିନ ସାର୍ ଏବେ 9:30 ବେଳକୁ ହଁ ସାର୍ ଯାଉଛି ସାର୍ ଏବେ ପ୍ରଶ୍ନ ଉଠୁଛି ଅର୍ଥ ଦେଇଥିଲେ ଚାକିରି ରହିଥାନ୍ତା ଅର୍ଥ ଦେଇ ନ ପାରିବାରୁ ଜଣେ ଗରିବ ହୋମଗାର୍ଡକୁ ଚାକିରି ହରାଇବାକୁ ପଡୁଛି ଏଠାରେ ସୂଚନା ଦେଇକି 2018 ହୋମଗାର୍ଡ ଅଫିସରେ ଆକାଉଣ୍ଟାଣ୍ଟ ପଦରେ କାର୍ଯ୍ୟ କରୁଥିବା ମନୋଜ କୁମାର ତାଲଦି ଏବେ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ବଡ଼ବାବୁ ପଦରେ କାର୍ଯ୍ୟ କରୁଛନ୍ତି ଏବେ ବଡ଼ବାବୁଙ୍କ ଏପରି କଳା କାରନାମା ସମ୍ପର୍କରେ ଜାଣି ଏସ୍ପି କ'ଣ ପଦକ୍ଷେପ ନେଉଛନ୍ତି ଆମ ରିପୋର୍ଟରେ ଅଡିଓ ବାବଦରେ ଏସ୍ପି ତଥା ସମ୍ପୃକ୍ତ ବଡ଼ବାବୁ ମନୋଜ କୁମାର ତାଲିଙ୍କ ପ୍ରତିକ୍ରିୟା ଚାହିଁବାରୁ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ଦେଖିବାକୁ ବାକି ରହିଲା ଏସ୍ପି କାର୍ଯ୍ୟାଳୟର ବଡ଼ବାବୁଙ୍କ ଲାଞ୍ଚ ମାଗିବାର ଅଡିଓ ଶୁଣିବା ପରେ ଏସ୍ପି କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ଦୋଷୀକୁ ସୁରକ୍ଷା ଦେଉଛନ୍ତି ବାଲାପାଲ୍ଟୁ ସୁଭାଷ ଦାସଙ୍କ ରିପୋର୍ଟ ଦିଶା ନ୍ୟୁଜ୍